ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ବିଶ୍ୱଜିତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏମିତି ଜଣଙ୍କ ସହିତ କଥା ହେବୁ, ଜଣେ ନୁହଁ, ଦୁଇ ଜଣ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ଯାତ୍ରା ଜଗତର ହାସ୍ୟର, ଆପଣମାନଙ୍କୁ ହସି ହସି ଯିଏ ବେଦମ କରୁଛନ୍ତି ଯାତ୍ରାରେ, ସିଏ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସୁଫଳ ଯୋଡ଼ି ଆମର ଗୁରିଆ ସାହୁ ଆଉ ବାସୁଦେବ। ତ ଚାଲନ୍ତୁ, ତାଙ୍କ ସହ ଆଜି କଥା ହେବା। ବହୁତ ଦିନ ପରେ ଆଜି ଦେଖା ହେଇଛନ୍ତି, କଥା ହେଇଯିବା ତାଙ୍କ ସହ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯାତ୍ରାରେ ଦୁଇ ଜଣ ସଫଳ ଯୋଡ଼ି। ତୁଳସୀରେ ଆପଣମାନଙ୍କୁ ବହୁତ ଲୋକ ଦେଖିଛନ୍ତି, ବହୁତ ବି ହସିଛନ୍ତି, ହସେ ହସେ ବେଦମ କରନ୍ତି। ତ ବର୍ତ୍ତମାନ ଆପଣ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଆପଣମାନେ ଅଭିନୟ କରୁଛନ୍ତି। ତ ଏଠି କେମିତି ଲାଗୁଛି? ତୁଳସୀରେ ଭଲ ଥିଲା ନା ଏଠି ଭଲ ଲାଗୁଛି? ତୁଳସୀରେ ଭଲ ଥିଲା, ଏଠି ବି ଭଲ ଅଛି, କିଛି ଅସୁବିଧା ନାହିଁ। ଚରିତ୍ର ତୁଳସୀରେ ଭଲ ଲାଗିଥିଲା ନା ଏଠି ଭଲ ଚରିତ୍ର ଅଛି? ଶୁଣ, ଚରିତ୍ର ସବୁ ଜାଗାରେ ଭଲ ପଡ଼େ। ନେଇ ଆଣି କହିପାରିଲେ ହେଲା, ଭଲ ଖରାପ କିଛି ପଡ଼େଇବନି, ଯେମିତି କରିବ ସେମିତି ହବ। ଆଚ୍ଛା, ତ ଆପଣ ଦୁଇ ଯୋଡ଼ି ପ୍ରାୟତଃ ଦେଖି ଆସିଛୁ। ପ୍ରାୟ କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି? 8 ବର୍ଷ। 8 ବର୍ଷ ହେଲାଣି ଦୁଇ ଯୋଡ଼ି ପୁରା କାମ କରୁଛନ୍ତି। ତ ଆଗାମୀ ଯାତ୍ରା ଋତୁରେ 2025 ଆଉ 2026ରେ, 2025 ଆଉ 2026ରେ ଆପଣମାନେ ପୁଣି ସାଙ୍ଗ ହେଇ ରହୁଛନ୍ତି ନା ଅଲଗା ହେଉଛନ୍ତି? ନାଇଁ, ଅଲଗା ଅଲଗା ହେଇଯାଉଛି। ନା, ଭାବୁଛୁ ଏଇଥିରେ ବୋଧେ ଅଲଗା ଅଲଗା ହେଇଯିବ ତ ଆଉ ବୋଧେ ଆଉ। ଅଲଗା ହେଇଯିବେ? ତ ଏତେ ବର୍ଷ କାମ କଲା ପରେ ଅଲଗା ହେଇଯିବେ, ତ ନିହାତି ତ ଆପଣମାନଙ୍କୁ ଦୁଃଖ ଲାଗିବ। ତ ପୁଣି କେଉଁ ଅନୁଷ୍ଠାନକୁ ପୁଣି ଯାଉଛନ୍ତି ଆପଣମାନେ? ସେଇଟା କ'ଣ କହିହବ ଏଇଠି? ଅନୁଷ୍ଠାନ ଅଟୋମେଟିକ ମୋବାଇଲ କହିଦବ, ଫେସବୁକ୍ କହିଦବ ଆଉ। ତାହେଲେ ବର୍ତ୍ତମାନ 5-7 ଦିନ ପର୍ଯ୍ୟନ୍ତ ପରେ ଜଣା ପଡ଼ିଯିବ। ଆଚ୍ଛା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ କିଛି ବି କ୍ଲିୟର ନାହିଁ? ନା, କହିଟା ଠିକ ନୁହଁ, ଆଉ 5-7 ଦିନ ପରେ ଜଣା ପଡ଼ିଯିବ। ଆଚ୍ଛା, ତ ଯେଉଁ ଅନୁଷ୍ଠାନକୁ ଯିବେ, ଅଲଗା ହେବେ, ଅଲଗା ପୁଣି ଗ୍ରୁପ୍ ନେଇକି ପୁଣି କାମ କରିବେ, ତ ନିହାତି ଆପଣମାନଙ୍କୁ କେମିତି ପୁଣି ଫିଲ୍ ରହିବ? ଫିଲ୍ ରହିବ ଟିକେ, ସେ ତାପରେ ସେ କାମ ନିହାତି କଷ୍ଟ ଲାଗିବ, ଦୁଇ ଜଣ ଏତେ ବର୍ଷ ହେଲା କାମ କରୁଥିଲେ। ନିଶ୍ଚିତ କଷ୍ଟ ହବ। ଗୋଟେ ଶୁଣ, ଗୋଟେ ସେଟିଂ ଛାଡ଼ି ସାରିଲା ପରେ ଆଉ ଗୋଟେ ସେଟିଂ ହବ। ଗୋଟେ କଳାକାର କେତେ ବାଦ ଦେଇছে, କଳାକାର ହେଇତ ସେ ଠିକ ବୁଝିବ। ସେଇଟା ଅସୁବିଧା କିଛି ନାହିଁ। ଦର୍ଶକ ଭଲ ପାଇବ, ଲୋକ ଦେଖି ଆସିଛନ୍ତି ଯୋଉଟା, ତାଙ୍କୁ ନିଭେଇବାଟା ଟିକେ କଷ୍ଟ ହବ ଆଉ। ଆଚ୍ଛା, ତ ଆପଣମାନେ ଯେଉଁ କାମ କରିଛନ୍ତି, ଦୁଇ ଜଣ ତ ସାଙ୍ଗ ହେଇ କାମ କରୁଛନ୍ତି, କିନ୍ତୁ ନାରୀ ଯେଉଁ କମେଡ଼ିଆନ୍ ଯେଉଁମାନେ ରହିଛନ୍ତି, ସେମାନେ ଅଲଗା ଅଲଗା ଅଛନ୍ତି। ତ ତାଙ୍କ ଭିତରୁ ଆପଣମାନଙ୍କୁ କିଏ ଭଲ ଲାଗେ? ସମସ୍ତେ ଭଲ, କାହାକୁ କାହିଁ ଖରାପ କରିବେ? ସମସ୍ତେ ବି ଶଶୀ ଭଲ, କଣ୍ଡେଇ ଭଲ, ସେମାନେ କ'ଣ ଆଉ ଛୋଟିଆ କଳାକାର କି? ନାଇଁ, ମାନେ ସେମାନଙ୍କଠୁ ତଥାପି ଆପଣ ବେଷ୍ଟ କାହାକୁ ଭାବନ୍ତି? ଦି ଜଣ, କାହାକୁ ଆଉ ଦର୍ଶକ ସମସ୍ତଙ୍କର ତ ନାଁ ସେ ଅଛି ନା। ସମସ୍ତଙ୍କର ନାଁ ଅଛି, ସେ ଗୋଟେ ରେଞ୍ଜର। କାହାକୁ ଶଶୀର ଅଧିକା ଫ୍ୟାନ୍ ହେଇପାରେ, କଣ୍ଢେଇର ଅଧିକା ଫ୍ୟାନ୍ ହେଇପାରେ। ଜିନା ଅଛନ୍ତି, ଟୁକୁ ଅଛନ୍ତି, ମାର୍କେଟରେ ଅଛନ୍ତି। ନାଇଁ, ଆପଣ କାହା କାହା ସହିତ ଯେଉଁ କାମ କରିଛନ୍ତି? ଆମେ ଯେଉଁମାନଙ୍କ କରିଛୁ ସହିତ ଶଶୀ ଆଉ ମାନେ ଯୋଡ଼ି ଭିତରେ। ଯୋଡ଼ି ମୋର କଣ୍ଢେଇର ମୋର ଥିଲା, ତାପରେ ଶଶୀର ମୋର ଥିଲା। ଆଚ୍ଛା, ତ ବର୍ତ୍ତମାନ ତ ଅଛନ୍ତି ଦୁଇ ଜଣ ନାରୀ ଅଭିନେତ୍ରୀ ଗୌରୀ ଗଣନାଟ୍ୟରେ ଅଛନ୍ତି, ନେପି ଆଉ ସିନା। ଏ ନୂଆ ପିଲା କରୁଛନ୍ତି ଆଉ। ନୂଆ କରୁଛନ୍ତି, ଆଉ ତାକୁ କ'ଣ କରିବେ? ନିହାତି ପୁରୁଣା ଆଉ ନୂଆ ଭିତରେ ତ ବହୁତ ଆପଣଙ୍କୁ ଫରକ ରହିବ, କଷ୍ଟ ଲାଗିବ। ସେ ଜାଗା ଗଲାବେଳେ ମିନିମମ୍ 10 ବର୍ଷ ଲାଗିବ। ଆଉ 10 ବର୍ଷ ଯୋଉଠି ଲାଗିବ, ତୁ ତାକୁ କହିବୁ ଗୋଟେ ବର୍ଷ ତାଙ୍କର ଠକ। ଆମେ ଯେତେବେଳେ ସେଇଆ ଥିଲୁ, ତମେ ଯଦି ଛୋଟରୁ ବଡ଼ ହଉଛ, ହେବେ ଆଉ। ତାର ଫ୍ୟୁଚର ଅଛି, କରିବେ। ତା ମାନେ ମୁଁ ତାକୁ ମାଇନସ୍ କରୁନି, ସେ ହେବେ, ଦି ଜଣ ଭଲ କଳାକାର ହେବେ, ଭଲ ବି କରୁଛନ୍ତି। ତ ଯାତ୍ରା ଜଗତକୁ, ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆପଣ ଦୁଇ ଜଣ ସାଙ୍ଗ ହେଇ ଥିଲେ, ପୁଣି ଅଲଗା ହେଉଛନ୍ତି, ତ କ'ଣ ବାର୍ତ୍ତା ଦେବେ ସେମାନଙ୍କୁ? ବାର୍ତ୍ତା କ'ଣ, ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ ଏବେ କରୁଛି, ଦେଖୁଛନ୍ତି, ଦେଖିବେ। ଯାତ୍ରା ସତରେ ଆମେ ଏଠି ଦେଖୁଛୁ, ଦି ଜଣଙ୍କୁ ଦେଖିଲେ, ଭାଇ ବୋହୂ ପାଟି, ତାଙ୍କୁ ଦେଖନ୍ତୁ, ମତେ ଦେଖନ୍ତୁ, ଖାଲି ଆମକୁ ଦେଖିଲେ ହବନି। ମାନେ ଯେତେ ସବୁ ଯାତ୍ରା କଳାକାର ଅଛନ୍ତି, ମେଲୋଡି ଠାରୁ ଆରମ୍ଭ କରି, ରେକର୍ଡ ଠାରୁ ଆରମ୍ଭ କରି, ଲାଇଟ୍ ସାଉଣ୍ଡ ଠାରୁ ଆରମ୍ଭ କରି, ଯେତେ ସବୁ ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାର କଳାକାର ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ। ଯିଏ ଯୋଉ ପାର୍ଟିରେ ଚାକିରି କରୁଛି, ସବୁ ଅନୁଷ୍ଠାନକୁ ଭଲ ପାଆନ୍ତୁ। ଦର୍ଶକମାନ ଆଶୀର୍ବାଦ ଦିଅନ୍ତୁ, କଳାକାରକୁ ଭଲ ପାଆ ଦିଅନ୍ତୁ। ଏମିତି ଯାତ୍ରା ଆହୁରି ଆଗକୁ ଆଗକୁ ଯିବା ଦାବି କରୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।